କାହା ଆଗରେ ନିଜର ମନ କଥା କହିବା ପାଇଁ ଚେଷ୍ଟା କରନି। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ନୀରବତା ହିଁ ଯଥେଷ୍ଟ ହୋଇଥାଏ। ପରାଜୟ, ଏକାକିତା ଏହି ଦୁଇ ଜୀବନରେ ବହୁତ କିଛି ଶିକ୍ଷା ଦିଅନ୍ତି। ପ୍ରଥମଟି ଆପଣଙ୍କୁ କିପରି ଜିତିବାର ଶିଖାଏ ଏବଂ ଅନ୍ୟଟି ଆପଣଙ୍କୁ କାହାକୁ ବିଶ୍ୱାସ କରିବା ଉଚିତ ଏବଂ ବଞ୍ଚିବାର ଶିଖାଏ। ଯେଉଁଠାରେ ତୁମ ଉପରେ କୌଣସି ବିଶ୍ୱାସ ନାହିଁ, ବିଶ୍ୱାସ କରିବାକୁ ତୁମେ ଦେଇଥିବା ଶପଥର ମୂଲ୍ୟ କ'ଣ? ଯେଉଁମାନେ ଯୁକ୍ତିତର୍କ କରନ୍ତି ସେମାନଙ୍କ ସହିତ କମ୍ ପ୍ରତିକ୍ରିୟା କଲେ ହିଁ ତୁମେ ଶାନ୍ତିରେ ରହିପାରିବ। ଆଚରଣ ଧଳା କାଗଜ ପରି, ଥରେ ଏହା ବିନିମୟ ହେବା ପରେ ପୁଣି ଧଳା ହେବା ପାଇଁ ବହୁତ କଷ୍ଟକର। ଯଦି ତୁମେ ଯୁବକ ଅବସ୍ଥାରେ କଠିନ ପରିଶ୍ରମ କରିବାକୁ ଲଜ୍ଜିତ, ବୃଦ୍ଧାବସ୍ଥା ପରେ ବଞ୍ଚିବା ପାଇଁ ତୁମକୁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିବ। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ଯଦି ବାଟ କଣ୍ଟାର ହୁଏ ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। ବାହାଘର ସରିଲେ ବେଦୀ ମୁହଁ ପୋଡ଼ା ଭଳି ସ୍ୱାର୍ଥପର ଲୋକ ନିଜ କାମ ହାସଲ ପରେ ମନେ ରଖିବା ତ ଦୂରର କଥା, ଚିହ୍ନି ବି ପାରନ୍ତି ନାହିଁ। ଅନ୍ୟର ବିପତ୍ତିରେ ହସିବା ଅର୍ଥ ନିଜର ବୋକାମି ପ୍ରଦର୍ଶନ କରିବା। ଅନ୍ୟକୁ ଯନ୍ତ୍ରଣା ଦେଇ ଆମେ କଦାପି ସୁଖର ଅନୁଭବ କରିପାରିବା ନାହିଁ। ସାହାଯ୍ୟ ଏପରି ଗୋଟିଏ ଶବ୍ଦ ଯାହା ଅନ୍ଧ ଦେଖିପାରେ, ବଧିର ଶୁଣିପାରେ ଓ ଛୋଟ ତାର ଆଶ୍ରାରେ ଚାଲିପାରେ। କିନ୍ତୁ ବିଶ୍ୱାସ ଏମିତି ଗୋଟିଏ ଶବ୍ଦ ଯାହା ଥରେ ଭାଙ୍ଗିଗଲେ ଜୀବନ ସାରା ଆଉ କେବେ ବି ମିଳିନଥାଏ। ଆମେ ଆମର ଚାହିଦା ଅନୁସାରେ କିଛି ନା କିଛି ଆଶା ପୂରଣ କରିବାକୁ ସମସ୍ତେ ଚାହିଁଥାନ୍ତି। ହେଲେ ଏମିତି କିଛି ଆଶା କରିବା ଉଚିତ ନୁହେଁ ଯାହା ପୂରଣ ହୋଇପାରୁନଥିବ, ଯାହା ପାଇଁକି ଆମକୁ ଜୀବନ ସାରା କଷ୍ଟ ମଧ୍ୟ ସହିବାକୁ ପଡ଼ିପାରେ। କଥା ମଣିଷର ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ ଓ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। ଜୀବନରେ ଗୋଟିଏ ନିୟମ ରଖ, ସିଧା କଥା କୁହ, ସତ୍ୟ କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବେ ସେ ଭଲସେ ବୁଝିଯିବେ, ଆଉ ଯେ ନାମକ ମାତ୍ର ଥିବେ ସେ ଦୂରେଇ ଯିବେ। ଲୋକଙ୍କ କଥାରେ କ'ଣ ଅଛି, ନିଜ କର୍ମରେ ବିଶ୍ୱାସ କର। ମୁହୂର୍ତ୍ତରେ ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି, ପୁଣି ସେହି ଲୋକ ନିନ୍ଦାରେ ଭସାଇ ଦିଅନ୍ତି। ନଦୀ ହୋଇ କାହାକୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କର। ଯିଏ ମିଛ କହୁଛି ତାକୁ ବିଶ୍ୱାସ କର ନାହିଁ। ଯିଏ ତମକୁ ବିଶ୍ୱାସ କରୁଛି ତାକୁ କେବେ ମିଛ କୁହ ନାହିଁ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେହି ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ ଓ ସ୍ନେହ ସମ୍ମାନର ଭାବନା ରହିଥାଏ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମ ଆରମ୍ଭ କରି ହୁଏ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।